ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର କୋଭିଡ-19 ଆଇସୋଲେସନ ୱାର୍ଡରେ ଭର୍ତ୍ତି ହୋଇଥିବା ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି। କରୋନାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରୁଛନ୍ତି ପରିବାର ଲୋକେ। ଗତ ରବିବାର ବଲାଙ୍ଗୀର ଜିଲ୍ଲା ଗୁଡ଼ବେଳା ବ୍ଲକ କୁରେଭନା ଗାଁର ଜଣେ 40 ବର୍ଷୀୟ ବ୍ୟକ୍ତିଙ୍କୁ ତାଙ୍କର ବଡ଼ ଭାଇ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ। ରୋଗୀଙ୍କ ରକ୍ତଚାପ ବଢ଼ିଯାଇଥିବା ବେଳେ ସୁଗର ପରିମାଣ ମଧ୍ୟ ବଢ଼ିଯାଇଥିଲା। ଡାକ୍ତର ରୋଗୀଙ୍କର କୋଭିଡ-19 ଆଣ୍ଟିଜେନ୍ ପରୀକ୍ଷା କରିବା ପାଇଁ କହିଥିଲେ। ତାପରେ ରାତି ଗୋଟାଏରେ କୋଭିଡ-19ର ଆଇସୋଲେସନ୍ ୱାର୍ଡରେ ଭର୍ତ୍ତି କରାଯାଇଥିଲା। କରୋନା ଟେଷ୍ଟିଂ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ଆଇସୋଲେସନ୍ରେ ଭର୍ତ୍ତି କରାଯାଇଥିବା ପରିବାର ଲୋକେ କହୁଛନ୍ତି। ଡାକ୍ତର ଚିକିତ୍ସାରେ ଅବହେଳା କରିବାରୁ ରୋଗୀର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୂଚନା ଦିଆଯାଉ ନାହିଁ। ସେଟା ମୋର ଭାଇ ଆଜ୍ଞା, ସେଟା ସୁଗର ଥିଲା ଆର ବ୍ଲଡ଼ ପ୍ରେସର ଥିଲା ଆଜ୍ଞା, ତା ଟେଷ୍ଟ କରୁ ବୋଲି ଆଣିଥିନୁ। ସେନେ ଟେଷ୍ଟ ନି କରି ସେ ଏଇଟା କରୋନା ଟେଷ୍ଟ କଲେ, ପଜିଟିଭ ବାହାରିଲା ବୋଲି ଲେଖିଦେଲି ଆରୁ 1 ବଜେରୁ ଆମକେ ରଖିଦେଲେ ହସ୍ପିଟାଲରେ। ତେଣୁ କେନ୍ ସୁଜାପତର କିଛି ନେଇ କି ସେଲାଇନ୍ ନେଇକି ବଟିକା ନେଇ କିଛି ନି ଦିନ, ଏଇ 2 ବାଜିଗଲା ଦିନରେ ଆଜ୍ଞା, ମେଡ଼ିସିନ୍ ପତର କିଛି ନି ଡାକି ହେଲେ ସେ ଡକ୍ଟର ଆଜ୍ଞା ସେ ଅଛନ୍ତି ନିଏ ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ।